ଫୋନ୍ ଆମ ଜୀବନର ଏକ ବିଶେଷ ଅଂଶ ହୋଇଯାଇଛି। ଆମେ ସମସ୍ତେ ପ୍ରାୟ ଦିନସାରା ଫୋନ୍ରେ ବ୍ୟସ୍ତ ରହିଥାଉ ଏବଂ ଯଦି ଫୋନ୍ 1 ମିନିଟ୍ ପାଇଁ ମଧ୍ୟ ହାତରେ ନଥାଏ ତେବେ ଲାଗେ ଯେପରି ଆମେ ସବୁକିଛି ଦୈନନ୍ଦିନ କାର୍ଯ୍ୟର ଏତେ ବଡ଼ ଅଂଶ ହୋଇପାରିଛି ଯେ ଏହା ବିନା ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଆସନ୍ତୁ ଜାଣିବା ଫୋନ୍ର ଏପରି ଅତ୍ୟଧିକ ବ୍ୟବହାର ଆମ ଜୀବନରେ କି ପ୍ରଭାବ ପକାଇଥାଏ ଏବଂ ପ୍ରତିଦିନ କେତେ ଘଣ୍ଟା ଫୋନ୍ ବ୍ୟବହାର କରିବା ଉଚିତ। ଶିଶୁ ଏବଂ କିଶୋରମାନଙ୍କ ପାଇଁ ବିଶେଷଜ୍ଞମାନେ କହିଛନ୍ତି ଯେ ଶିଶୁ ଏବଂ କିଶୋରମାନେ ଦିନକୁ 2 ଘଣ୍ଟାରୁ ଅଧିକ ସମୟ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ଫୋନ୍କୁ ଅଧିକ ଦେଖିବା ଦ୍ୱାରା ସେମାନଙ୍କ ଆଖି ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ସେମାନଙ୍କ ନିଦ ମଧ୍ୟ ନଷ୍ଟ ହୋଇପାରେ। ଏହା ବ୍ୟତୀତ ଅତ୍ୟଧିକ ଫୋନ୍ ବ୍ୟବହାର ସେମାନଙ୍କୁ ଶାରୀରିକ କାର୍ଯ୍ୟକଳାପରୁ ଦୂରେଇ ରଖେ ଯାହା ସେମାନଙ୍କର ଶାରୀରିକ ବିକାଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବୟସ୍କମାନଙ୍କ ପାଇଁ ବୟସ୍କମାନଙ୍କ ପାଇଁ ଦିନକୁ 3ରୁ 4 ଘଣ୍ଟା ଫୋନ୍ ବ୍ୟବହାର କରିବା ଉପଯୁକ୍ତ ବିବେଚନା କରାଯାଏ। ତଥାପି କାର୍ଯ୍ୟ ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଏହି ସମୟ ବଦଳିପାରେ। ଯଦି ଆପଣଙ୍କର କାର୍ଯ୍ୟ ଫୋନ୍ କିମ୍ବା କମ୍ପ୍ୟୁଟର ଉପରେ ନିର୍ଭର କରେ ତେବେ ଆପଣ ମଝିରେ ବିରତି ନେଇ ଆଖିରେ ବିଶ୍ରାମ ଦେବା ଉଚିତ। ଅତ୍ୟଧିକ ଫୋନ୍ ବ୍ୟବହାର ଦ୍ୱାରା ଆଖି ଥକ୍କା ମୁଣ୍ଡବିନ୍ଧା ଏବଂ ଷ୍ଟ୍ରେନ୍ ହୋଇପାରେ। ବୃଦ୍ଧମାନଙ୍କ ପାଇଁ ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ସୀମିତ ସମୟ ପାଇଁ ଫୋନ୍ ବ୍ୟବହାର କରିବା ଉଚିତ ବିଶେଷତଃ ଯଦି ସେମାନଙ୍କର ଆଖି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଥାଏ। ଦିନକୁ 1ରୁ 2 ଘଣ୍ଟା ଫୋନ୍ ବ୍ୟବହାର କରିବା ସେମାନଙ୍କ ପାଇଁ ଠିକ୍ ହୋଇପାରେ। ଅତ୍ୟଧିକ ଫୋନ୍ ବ୍ୟବହାରର ଅସୁବିଧା ଆଖି ଥକ୍କା ଏବଂ ଯନ୍ତ୍ରଣା ନିଦ୍ରା ଅଭାବ ମାନସିକ ଚାପ ସାମାଜିକ ଜୀବନର ଅଭାବ ଶାରୀରିକ କାର୍ଯ୍ୟକଳାପର ଅଭାବ। ଫୋନ୍କୁ କିପରି ସଠିକ୍ ଭାବରେ ବ୍ୟବହାର କରିବେ ଏକ ସମୟସୀମା ସ୍ଥିର କରନ୍ତୁ। ଆପଣ ନିଜ ଫୋନ୍ ବ୍ୟବହାର କରିବାକୁ ଚାହୁଁଥିଲେ ଦିନକୁ କେତେ ଘଣ୍ଟା ପାଇଁ ଏକ ସମୟସୀମା ସ୍ଥିର କରନ୍ତୁ। ଏକ ବିରତି ନିଅ ପ୍ରତି 20-30 ମିନିଟ୍ ପରେ 5ରୁ 10 ମିନିଟ୍ ବିରତି ନିଅ ଏହା ଆପଣଙ୍କ ଆଖି ଏବଂ ମନକୁ ବିଶ୍ରାମ ଦେବ। ନୀଳ ଆଲୋକରୁ ଦୂରେଇ ରୁହନ୍ତୁ ଫୋନ୍ରୁ ନୀଳ ଆଲୋକ ଆଖି ପାଇଁ କ୍ଷତିକାରକ। ନୀଳ ଆଲୋକ କମାଇବା ପାଇଁ ଆପଣଙ୍କ ଫୋନ୍ର ନୀଳ ଆଲୋକ ଫିଲ୍ଟରର ବ୍ୟବହାର କରନ୍ତୁ। ଶାରୀରିକ କାର୍ଯ୍ୟକଳାପ ବୃଦ୍ଧି କରନ୍ତୁ ଯୋଗ ଚାଲିବା କିମ୍ବା ବ୍ୟାୟାମ ପରି ଶାରୀରିକ କାର୍ଯ୍ୟକଳାପ ପାଇଁ ଦିନରେ କିଛି ସମୟ ବାହାର କରନ୍ତୁ। ଫୋନ୍ର ସଠିକ୍ ବ୍ୟବହାର କେବଳ ଆପଣଙ୍କ ଆଖି ଏବଂ ମନକୁ ସୁସ୍ଥ ରଖିବ ନାହିଁ ବରଂ ଆପଣଙ୍କ ଜୀବନକୁ ମଧ୍ୟ ସନ୍ତୁଳିତ କରିବ। ତେଣୁ ଫୋନ୍କୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।